ଗୋଟେ ନୂଆ ଆଇଟମ୍ ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା। ଗେଣ୍ଡା ପତ୍ର ଫୋଡ଼ା କରିବା ଆଜି, ଛଡ଼େଇବା ଏମିତି। ଏବେ ସରିଗଲେ ଏତେ ଲାଷ୍ଟ ଲାଷ୍ଟରେ ୟାକୁ ଛଡ଼େଇବା। ଏବେ ଗେଣ୍ଡାକୁ କାଠିରେ ଛଡ଼େଇବା ଏମିତି, ସବୁ ଗେଣ୍ଡାକୁ କାଠିରେ ଏମିତି ମାଂସ ଗୁଡ଼ା ବାହାର କରିବା। ସରିଗଲେ ଏବେ ପନ୍ଖିରେ ଗୋଟେ ଗୋଟେ କରି କାଟିବା, ପିସ୍ ପିସ୍ କରିବା। ଆଉ ତାର ଆଖି ଗୁଡ଼ା ବାହାର କରିବା, ଆଜ୍ଞା ତାର ଆଖି ଗୁଡ଼ାକୁ ସବୁ ବାହାର କରିବା। ଏବେ ସରିଗଲେ ଏବେ ଗେଣ୍ଡାକୁ ଧୋଇଦେବା ଭଲସେ। ଭଲ ଭାବରେ ଧୋଇଦେବା, ଦୁଇ ତିନି ଥର ଧୋଇବା, ଏଠି ପତର ରଖିବା। ପାଣିଟାକୁ ଛାଣି ଦେବା ଏଇନା, ପୁରା ସଫା ହେଇଗଲେ, ଧଳାନି ଦେଖାଗଲେ। ଏବେ ମୁଁ ହଳଦୀ ପତ୍ର ତିନିଟାକୁ କାଟି ଆଣିଛି। ହଳଦୀ ପତ୍ର ପୋଡ଼ି ଦେବା ଗେଣ୍ଡାକୁ, ସବୁ ମସଲା ଦେବା ଏଇନା। ଲୁଣ ଆଉ ପୁରା ହଳଦୀ ଦେଇଦେବା। ହଳଦୀ ଟିକେ ବେଶୀ ଦେବା, ସୋରିଷ ତେଲ ଟିକେ ଦେଇଦେବା। ଆଉ ଲଙ୍କା ଆମର ନାହିଁ, ସରିଯାଇଛି, ଏତିକିରେ ଚଳେଇଦେବା ଆଜି। ଏବେ ଆସ୍ତେ ଆସ୍ତେ ଘୋଡ଼େଇ ଦେବା। ଏବେ ତାରରେ ଭଲସେ ଗୁଡ଼େଇ ଦେବା, ବାନ୍ଧି ଦେବା। ହେଇଗଲା, ଏବେ ନିଆଁଟାକୁ ଜାଳିଦେବା। ଏବେ ଗେଣ୍ଡାକୁ ପକେଇଦେବା ନିଆଁରେ, ତା ଉପରେ ଆହୁରି ପତ୍ର ଦେଇଦେବା। ଏବେ ଦେଖିବା
প্রায় হয়ে যাইছি, পত্র শুয়া সব ইয়ে হয়ে যাইছি, হয়ে যাইছি বোধহয়। এবে খুলি কি দেখিবা, খুলি দেবা। মোর ছুয়া গোটে খাই দেলা, চাখি দেলা। সেতবে লঙ্কা দেয়া হই নথিলা, আর এবে লঙ্কা গোটে দে দেবা। এইটা ধানুয়া লঙ্কা চপি দেওয়া, কেমতি হয়েছে ছুয়া? বড়িয়া। সুপর টেস্ট। গেন্ডা পত্র পুড়া আরম্ভ করিবা। পখাড় খিয়া